ओला बोला। କପଳାସ ଗ୍ରାମକୁ ଆପଣମାନଙ୍କୁ ସ୍ୱାଗତ। ବୋଦା ବାବୁ ମାନେ ମୁଁ ନିଜେ ଆପଣମାନଙ୍କୁ ହଇତା ପୂଜା ଅଭିଯାନରେ ସାମିଲ କରିବାକୁ ଚାହୁଁଛି। ଆସନ୍ତୁ ଦେଖିବା ଆଗକୁ କ'ଣ ଅଛି। ଆସନ୍ତୁ। ବୋଦାବୁ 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 କ'ଣ ହେଲା? ସାଇଲେନ୍ସ ସାଇଲେନ୍ସ ସାଇଲେନ୍ସ। ତମେ କ'ଣ ଜାଣିନ? ତମେ ଜାଣିନ ଘଇତା ଖୋଜା ଅଡ଼ିସନ୍ର ମୁଁ ହେଉଛି ନିଜେ ମାଲିକ ସ୍ୱୟଂ ବୋଦା ବାବୁ। ଏତେ ଜୋରେ ଚିଲଉଛ କ'ଣ ପାଇଁ? ସିଆଡ଼େ ତମର ଘଇତା ଖୋଜା ଅଡ଼ିସନ୍ ଚାଲିଲାଣି, ସିଆଡ଼େ ପ୍ରଚାର ପାଇଁ କେହି ନାହାନ୍ତି। ଆପଣ କେତେବେଳେ ଯାଇ ପହଞ୍ଚିବେ? ପ୍ରଚାର ବି ନାହିଁ? ନାଇଁ ସେଠି କେହି ନାହାନ୍ତି। ସବୁ ତ ମୁଁ କରିବି ଆଉ। ଆଜ୍ଞା ଆପଣ କ'ଣ କରନ୍ତୁ, ମୁଁ ତ ଆପଣଙ୍କୁ ଜଣାଇଲି ଏ ବିଷୟରେ। ଆପଣ କ'ଣ କରନ୍ତୁ ଆଜ୍ଞା। ମୋତେ ଯାହା ଲାଗିଲାଣି ଏ ପ୍ରଚାର କାର୍ଯ୍ୟଟା ମୋତେ ହିଁ କରିବାକୁ ପଡ଼ିବ। ହଉ ସେଇଟା ବି କରିବି। ଯେହେତୁ ଘଇତା ଖୋଜା ଅଡ଼ିସନ୍ଟା ମୋ ଦାୟିତ୍ୱରେ, ମୁଁ ନିଜେ ଆର ମାଲିକ, ତାହେଲେ ତାକୁ ହିଁ ମୁଁ କରିବାକୁ ପଡ଼ିବ। ଏଇ ଝାମ୍ପ ବୋଲୁ ମୋ ସେ ଦୁଧଟା ଆଣିବୁ। ଆଜ୍ଞା ନିଅନ୍ତୁ। ସବୁ ତ ମୁଁ କରିବି ଆଉ। କି ଦୁଧ ପିଆ ବୋଉ ଶିଖେଇଛି, ପିଇ ପିଇ ଦୁଧ ଦିନ ଗଲା। ସବୁ ତ ମୁଁ କରିବି ଆଉ। ଝାମ୍ପ ଆଜ୍ଞା ଚାଲ, ମୁଁ ନିଜେ ମାଇକି ଫାଇକି ବାନ୍ଧିକି ବୋଦା ବାବୁ ନିଜେ ପ୍ରଚାର କରିବେ ଘଇତା ଖୋଜା ଚାଲିଛି। ଆଜ୍ଞା ଆଣ ମୋ ଦୁଧ, ମୁଁ ପିଇ ଦେଇକି ପ୍ରଚାରରେ ଯିବି। আইলা হে হে আইলা ঘইতা ঘইতা চালি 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 মারি এসো আইলা ঘইতা খোঁজা চালিছি চালি এসো মারি এসো হে হে আইলা হে হে আইলা। ମଉସା ମଉସା, ଆମର ଘଇତା ଖୋଜା ଅଡ଼ିସନ୍ ଚାଲିଛି। ଆପଣ ଟିକେ ଯାଇକି ଯୋଗ ଦେଲେ ଆମେ ଚିର ଉପକୃତ ହେବୁ। ଆପଣଙ୍କ ଯିବାଟା ଆମର ନିହାତି ଦରକାର। ହଉ ହଉ ହେଲା ହେଲା, ମୁଁ ଠିକ୍ ସମୟରେ ଯାଇକିରି ପହଞ୍ଚିବି। ଆପଣ ଯେମିତି ହେଲେ ଆସିବେ। ଆଜ୍ଞା ଆଜ୍ଞା ଆଜ୍ଞା। ଏବେ ଝାମ୍ପ, ହଁ ହଁ ଏବେ ଏଇଟା ମ୍ୟାଡ଼ାମଙ୍କ ଘର ନା? ହଁ ତ ଜଣା ପଡ଼ୁଛି ଆଉ। ସାଇକେଲ ସାଇକେଲ ଆମେ ଯିବା ମ୍ୟାଡ଼ାମଙ୍କ ଘରକୁ ଯିବା। ଚାଲ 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 ଚାଲ। এইটা তো পুরো চিকিনিয়া ঘরটা ଆଉ। ଚାଲେ ଚାଲେ ମ୍ୟାଡ଼ାମ। ଓ ମ୍ୟାଡ଼ାମ, ମ୍ୟାଡ଼ାମଙ୍କ ଗେଟ୍ ଏତେ ଚିକିଣିଆ ହେଇଛି, ମ୍ୟାଡ଼ାମ କେତେ ଚିକିଣିଆ ନ ହେଇଛି। ସବୁ ତ ମୁଁ କରିବି ଆଉ। ଆଜ୍ଞା ମୁଁ ବୋଦା ବାବୁ। ଆଜ୍ଞା ଆଜ୍ଞା। ମ୍ୟାଡ଼ାମ ନମସ୍କାର, ମୁଁ ହେଉଛି ବୋଦା ବାବୁ। ଆମର ଗୋଟେ ରିଆଲିଟି ଶୋ ଚାଲିଛି। ସେ ରିଆଲିଟି ଶୋରେ ଆପଣ ଟିକେ ଜଜ୍ ଯାଇକି ବସିଲେ ଭଲ ହୁଅନ୍ତା। ଆମ ରିଆଲିଟି ଶୋର ନାଁ ହେଉଛି ଘଇତା ଖୋଜା ଚାଲିଛି। ହଁ ମ୍ୟାଡ଼ାମ କ'ଣ କହିଲେ? ହଁ ମୁଁ ଆଉ ପାରିବିନି। ତୁ ପାଲୁନୁ ନା, ମୁଁ ଆଉ ପାରିବିନି। ବୋଦା ବାବୁ ଆମକୁ ଡାକିଛି ଜଜ୍ ପାଇଁ। ଆମେ ଜଜ୍ ହେଇକି ଆଇଛୁ। ଗାଡ଼ି ପେଲି ପେଲି ଆମେ ପୁରା ଦୁର୍ବଳ ହେଇଗଲୁଣି ପୁରା। ହଁ ବୋଲା ହଁ ପେଲେଇ ପୁଲୁ ପେଲି ପେଲି ଆଇଲୁନୁ, ଆଉ ପେଲି ପାରିବିନି। ଗୁଲ ଛକୁରି ପେଲି ପେଲି ପେଲେଇ ପୁଲୁ ଆଇଲୁଣି। ହେଇବା ଜଜଙ୍କ ଗାଡ଼ି ଆସିଗଲାଣି ନା କ'ଣ? ହେଇବା ଏଇଟା ଆଉ। ଜଜ କାହିଁକି?
ଆରେ ଜଜ କାହାନ୍ତି ଏବେ ଜଜ କାହାନ୍ତି ଜଜ ଆମେ ବା ତମେ କଣ ଏଠି ଗାଡି ପେଲୁଛ ତମେ ଜଜ ହବ କୁହନା ତେଲେଇପୁର ପେଲି ପେଲି ଏତେ ବାଟ ଆଇଲୁଣୁ ଆଉ ହଉନି ଭାରି କଷ୍ଟ। ହଉ ଚାଲ ଚାଲ ମୁଁ ମୋ ଗାଡିରେ ତମକୁ ନେଇ ପଳେଇବି ତମେ ଟିକେ ଜଜ ହେଇଯିବ ଚାଲ ଭୋକ କଲାଣି ତାଇବି ମୁଁ ଦୁଧ ରଖିଛି କଦଳୀ ରଖିଛି ଆଉ ସବୁ ଅଛି ଖାଇବ ଚାଲ ବୋଲାବେ କହୁଛୁ କଣ ଯିବା ଚାଲ ଚାଲ ଆମକୁ ସମ୍ମାନ ଦବ ସମ୍ମାନ ସବୁ ରେଡି ହେଇକି ସବୁ ତ ମୁଁ କରିବି ଆଉ ମୁଁ କରିବି ଚାଲ ଚାଲ ଚାଲ। नमस्कार जय जगन्नाथ बंधन टीवी चैनल आपण मानकु स्वागत वीडियो टी भल लगिले ଲାଇକ୍ କରନ୍ତୁ ସେୟାର କରନ୍ତୁ सब्सक्राइब करंतु ପ୍ରେସ୍ ଦ ବେଲ୍ ଆଇକନ୍ ଘଣ୍ଟିଟାକୁ ଟିକେ ଚିପି ଦେବେ एंड डेफिनेटली कमेंट करंतु।